6 ଜୁନ୍ ଶନି ଜୟନ୍ତୀ ଅବସରରେ ଆପଣମାନଙ୍କୁ କେତୋଟି ଛୋଟ ଛୋଟ କାମ କରିବା ପାଇଁ କହିବି, ଯାହା ଶନି ପୀଡ଼ାରୁ ଆପଣଙ୍କୁ ମୁକ୍ତି ଦେବ। ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ରହିବ। ପ୍ରଥମେ କହିବି, କିଛି ବିରି ନେବେ, କଳା ବିରି ନେଇ ତାକୁ ଗୁଣ୍ଡ କରିଦେବେ। ତାର ଗୁଣ୍ଡରେ ଛୋଟ ଛୋଟ ଗୁଳା ସବୁ ପ୍ରସ୍ତୁତ କରିବେ ଅଟା ଗୁଳା ପରି। ସେଇ ଗୁଳାକୁ ନେଇକି ମାଛମାନଙ୍କୁ ପୋଖରୀରେ ବା ଜଳାଶୟରେ ନେଇ ଖାଇବାକୁ ଦିଅନ୍ତୁ। ଏହିପରି କରିବେ ଆପଣ 108 କରିପାରନ୍ତି, 108ରୁ ଅଧିକ ମଧ୍ୟ କରିବେ। ଅତି କମ୍ରେ 108ଟି ଗୁଳା କରି ଖାଇବାକୁ ଦିଅନ୍ତୁ। ଯଦି ଘରେ ଅନାବଶ୍ୟକ ଜୋତା ଚପଲ ଛିଡ଼ା ହୋଇ ପଡ଼ିଛି, ତେବେ ସେ ଜୋତା ଚପଲକୁ ଏକାଠି କରି ରଖିବାକୁ ଦିଅନ୍ତୁନି। ସେଦିନ ବାହାର କରିଦିଅନ୍ତୁ ଏବଂ ନୂଆ ଜୋତା ଚପଲ, ଯଦି ପାରୁଛନ୍ତି ଚମଡ଼ା ଜୋତା, କଳା ଛତା ଏସବୁ କିଣି କୌଣସି ଶ୍ରମିକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ। ତା ସହିତ କହିବି, ବୁଲା କୁକୁରମାନଙ୍କୁ ଯଥେଷ୍ଟ ଖାଇବାକୁ ଦିଅନ୍ତୁ। ଯଦି କୁକୁର ଆଶ୍ରୟସ୍ଥଳୀ କେଉଁଠି ରହିଛି, ସେଠିକି ଯାଇ ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। ଅଶ୍ୱତ୍ଥ ଗଛ ମୂଳକୁ ଯାଇ ସୋରିଷ ତେଲର ଦୀପ ଜାଳନ୍ତୁ। ସୋରିଷ ତେଲର ଦୀପ ଜାଳିବା ସହିତ ଅଶ୍ୱତ୍ଥ ଗଛ ମୂଳେ ବସି ହନୁମାନ ଚାଳିଶା ତିନି ଥର, 11 ଥର, 21 ଥର ଯଥା ସମ୍ଭବ ଆପଣ ପାଠ କରନ୍ତୁ ଶନି ପୀଡ଼ାରୁ ମୁକ୍ତି ପାଇଁ। ଯଦି ଶନି ମନ୍ଦିର ଅଛି, ଶନିଦେବଙ୍କ ମନ୍ଦିରକୁ ଯାଇ ଶନି ଚାଳିଶା ପାଠ କରନ୍ତୁ। ତେଲର ଅଭିଷେକ ନିଶ୍ଚିତ ରୂପେ କରନ୍ତୁ।